ଅଳିନ ଖଣି ଉପରେ ଏସ୍ଟିଏଫ୍ ରେଡ୍, ବ୍ୟାପକ ପରିମାଣରେ ବିସ୍ଫୋରକ ସାମଗ୍ରୀ ଜବତ, ଖଣିରେ ବ୍ୟବହୃତ ଏକାଧିକ ଯନ୍ତ୍ରପାତି ଜବତ, ପାଞ୍ଚ ଜଣଙ୍କୁ ଗିରଫ କରି ନିଜ ହେପାଜତକୁ ନେଲା ସ୍ପେଶାଲ ଟାସ୍କ ଫୋର୍ସ। ଢେଙ୍କାନାଳ ମୋଟଙ୍ଗା ଓ ବାଲିମି ଥାନା ଅଧୀନରେ ଥିବା ବିଭିନ୍ନ ଖଣିରୁ ବେଆଇନ ଭାବରେ ପଥର ଉତ୍ତୋଳନ ହେଉଥିବାର ବିଶେଷ ସୂତ୍ରରୁ ଖବର ପାଇଥିଲା ଏସ୍ଟିଏଫ୍। 15 ତାରିଖରେ ଢେଙ୍କାନାଳ ପୁଲିସ ସହାୟତାରେ ଚାଲିଥିବା ବେଆଇନ ଖଣିଗୁଡ଼ିକରେ ଅଚାନକ ଚଢ଼ାଉ କରିଥିଲା ଏସ୍ଟିଏଫ୍। 200 ଡିଡୋନେଟର, 75 ଗାଲନାଇଟ୍, 50 kg ଆଲୁମିନିୟମ ନାଇଟ୍ରେଟ୍ ସମେତ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। ଖଣିରେ ବ୍ୟବହୃତ 2 ହିତାଚି, 2 ପ୍ରୋକ୍ଲିନ୍ ମେସିନ୍, 1 ଏକ୍ସାଭେଟର, 2 ଟ୍ରକ୍, 6 ପମ୍ପସେଟ୍, 3 ଡ୍ରିଲ୍ ମେସିନ୍ ଓ 2 କମ୍ପ୍ରେସର ଜବତ ହୋଇଛି। ଢେଙ୍କାନାଳରେ ବେଆଇନ ପଥର ଚୋରା ଚାଲାଣ ନେଇ ଏସ୍ଟିଏଫ୍ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲା ଏବଂ ରେଡ୍ରେ ବିପୁଳ ପରିମାଣରେ ବିସ୍ଫୋରକ ଜବତ କରିବା ସହିତ 5 ଜଣଙ୍କୁ ଗିରଫ କରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସ୍ଥାନୀୟ ପ୍ରଶାସନ ଥାଉ ଥାଉ କିଭଳି ଭାବରେ ଏତେ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ ହେଉଛି। ଗିରଫ ସମସ୍ତ ଅଭିଯୁକ୍ତ ଶ୍ରମିକ ଶ୍ରେଣୀର ହୋଇଥିବା ବେଳେ ଅସଲ ଖଣି ମାଫିଆ ଖସି ଯାଇଥିବା ଜଣାପଡ଼ିଛି। ସ୍ଥାନୀୟ ପ୍ରଶାସନ ମାଫିଆଙ୍କ ହାତବାରି ସିସାଜି ଲୁଟ୍ କରିବାରେ ସହାୟତା କରୁଥିବା ଅଭିଯୋଗ କରିଛନ୍ତି ବିରୋଧୀ। ଏହି ପ୍ରଶ୍ନ ଉଠୁଛି, କିଭଳି ଏତେଦିନ ଧରି ଚାଲିଥିବା ବେଆଇନ ଖଣି ବିଷୟରେ ଜାଣିପାରିଲାନି ସ୍ଥାନୀୟ ପ୍ରଶାସନ, ନା ଜାଣିଶୁଣି ଆଖିରେ ଅନ୍ଧ ପୁଟୁଳି ବାନ୍ଧି ମାଫିଆଙ୍କ ଠାରୁ ମୋଟା ଅଙ୍କ ନେଇ ଚୁପ୍ ବସିଥିଲା ପ୍ରଶାସନ। ଏଗୁଡ଼ା ସବୁ ସମସ୍ତେ ଜାଣନ୍ତରେ ହେଉଛି, ସାଧାରଣ ଲୋକ ଜାଣିଛନ୍ତି। ଏବଂ ଆମୋନିୟମ ନାଇଟ୍ରେଟ୍ଠୁ ଆରମ୍ଭ କରି ବିସ୍ଫୋରକ ଯେଉଁ ଡିଟୋନେଟର, ଆପଣଙ୍କର ଯେତେ ସବୁ ବିସ୍ଫୋରକ ସାମଗ୍ରୀ କୋଟି କୋଟି ଟଙ୍କାର ଆସୁଛି, କେଉଁଠୁ ଆସୁଛି, କେମିତି ଆସୁଛି, ତା ରୁଟ୍ କ'ଣ, ସମସ୍ତେ ସେଥିରେ ଭାଗ ନେଉଛନ୍ତି। ଏଇଟା ଦୁର୍ଭାଗ୍ୟଜନକ, ଏ ଖଣି ଖଦାନ ହରିଲୁଟ୍ ହୋଇସାରିଲାଣି। ଚୋରା ଚାଲାଣ ଯେଉଁ ଖଣି ଚାଲିଛି, ଯାହା ବି ଗଭର୍ଣ୍ଣମେଣ୍ଟର ରାଜସ୍ୱ ଏଥିରେ ହାନି ହେଉଛି, ଏସବୁକୁ ଜିଲ୍ଲା ପ୍ରଶାସନ ନିଶ୍ଚିନ୍ତ ଭାବରେ ତଦାରଖ କରିବା କଥା। ଜିଲ୍ଲା ପ୍ରଶାସନର ଦାୟିତ୍ୱ ରାଜସ୍ୱ ଯେଉଁ ହାନି ହେଉଛି ଏହିସବୁ କାମ ଯୋଗୁଁ। ଯେତେ ଖଣି ଚାଲୁଛି ଇଲିଗାଲ ମାଇନ୍, ସବୁ ବିଜେଡି ନେତାଙ୍କର ସଂଶ୍ଲିଷ୍ଟ ଅଛନ୍ତି। ଏଥିରେ ବିଜେଡି ନେତା ଏବଂ ସ୍ଥାନୀୟ ଯେଉଁ ବିଜେଡି ନେତାମାନେ ଅଛନ୍ତି, ସେମାନଙ୍କ ଜ୍ଞାତସାରରେ ଏସବୁ ଜିନିଷ ଚାଲିଛି। ସ୍ଥାନୀୟ ତହସିଲଦାର ମାନେ ହାତ ବାରିଛି ହେଇ ସେମାନଙ୍କ ଠାରୁ ପ୍ରତି ମାସିକିଆ ବଟି ନେଇ ଏଭଳିଆ ଜିନିଷ ଚାଲିଛି। ଗତ କିଛି ମାସ ପୂର୍ବରୁ ଢେଙ୍କାନାଳ ହିନ୍ଦୋଳ ଗଣ୍ଡାନାଳି ଗାଁରେ ବେଆଇନ ପଥର ଉତ୍ତୋଳନକୁ ନେଇ ଜିଲ୍ଲାପାଳଙ୍କ ଉପରେ କ୍ଷୋଭ ପ୍ରକାଶ କରିଥିଲେ ଏନ୍ଜିଟି। ତେବେ ଏହି ଚଢ଼ାଉରେ ଗିରଫ ହୋଇଥିବା ବ୍ୟକ୍ତିଙ୍କ ଠାରୁ କି କି ତଥ୍ୟ ହାସଲ କରୁଛି ଏସ୍ଟିଏଫ୍, ନା ଶ୍ରମିକମାନଙ୍କୁ ମୋହରା କରି ପ୍ରକୃତ ମାଫିଆ ଖସି ଯାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳରୁ ବିପ୍ଳବ ରାଉଳ, ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।